ଶାନ୍ତି ବିଦ୍ୟା ମନ୍ଦିରର 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାରିପଦାସ୍ଥିତ ୱାଲିଗଞ୍ଜଠାରେ ଥିବା ଶାନ୍ତି ବିଦ୍ୟା ମନ୍ଦିରର 22ତମ ବାର୍ଷିକ ଉତ୍ସବ ଆଜି ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବର ସଭାରେ ମୁଖ୍ୟ ଅତିଥି ଭାବେ ଅଶୋକ କୁମାର ନାୟକ, ଭାରପ୍ରାପ୍ତ ପୋଲିସ ଅଧିକାରୀ ବେତନଟି, ସମ୍ମାନିତ ଅତିଥି ଭାବେ ଡକ୍ଟର ଶ୍ରୀନିବାସ ପ୍ରଧାନ, କମିଟିର ଉପଦେଷ୍ଟା ତଥା ପ୍ରିନ୍ସିପାଲ ମଧୁସ୍ମିତା ପଟ୍ଟନାୟକ ଏବଂ ସ୍କୁଲର ସମସ୍ତେ ପ୍ରମୁଖ ଭୂମିକା ଗ୍ରହଣ କରି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଆଗେଇ ନେଇଥିଲେ। ମୁଖ୍ୟ ଅତିଥି ଅଶୋକ ନାୟକ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକମାନେ ଉପସ୍ଥିତ ରହି ମନମୁଗ୍ଧକର ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଶେଷରେ ଅଙ୍କୁର ଖୁରାନା ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।